ମୁଁ 13 ବର୍ଷର ଥିଲି। ଏହି କଥା ହେଉଛି ସ୍କୁଲ ଟାଇମ୍ର ମୋର ସାଙ୍ଗମାନଙ୍କ ପାଖରେ ଅଶ୍ଳୀଳ ଭିଡ଼ିଓର ପୁରା କଲେକ୍ସନ୍ ଥିଲା। ଯେତେବେଳେ ମୁଁ ପ୍ରଥମ ଥର ଦେଖିଥିଲି ମୋତେ ବହୁତ ଖରାପ ଲାଗିଲା। ସେଦିନ ମୁଁ ତ ବ୍ରହ୍ମଚର୍ଯ୍ୟ ନଷ୍ଟ କରିନଥିଲି, କିନ୍ତୁ ସେଦିନ ଯାହା ଦେଖିଥିଲି ମୋର ପୁରା ମାଇଣ୍ଡରେ ଷ୍ଟୋର୍ ହେଇକି ରହିଗଲା। ମୋର ଏବେ ବି ମନେ ଅଛି, ମୁଁ ପ୍ରଥମ ଥର ଯେତେବେଳେ ବୀଜ ନଷ୍ଟ କରିଥିଲି ନା, ମୁଁ ସେହି ସମୟରେ ଅଶ୍ଳୀଳ ଭିଡ଼ିଓ ଦେଖିନଥିଲି, କିନ୍ତୁ ତାପରେ ସେଇ ଜିନିଷ ମନେ ପଡ଼ିଲା ଯାହା ମୁଁ ଅଶ୍ଳୀଳ ଭିଡ଼ିଓରେ ଦେଖିଥିଲି, ଯେ କେମିତି ମଣିଷ ନିଜ ମୂତ୍ରାଶୟ ସହିତ ଖରାପ କାମ କରୁଛି। ତାପରେ ମୁଁ ଭାବିଲି ମୁଁ ବି ଏମିତି ଥରେ କରି ଦେଖେ, କ'ଣ ହେବ। 15 ମିନିଟ୍ ପର୍ଯ୍ୟନ୍ତ ମୁଁ ମୋର ମୂତ୍ରାଶୟ ସହିତ ଖେଳିବା ଆରମ୍ଭ କଲି, ଯେମିତି ଅଶ୍ଳୀଳ ଭିଡ଼ିଓରେ କରନ୍ତି। ଏହାପରେ ହଠାତ୍ ମୋର ବ୍ରହ୍ମଚର୍ଯ୍ୟ ନଷ୍ଟ ହୋଇଗଲା। ସେହି ସମୟରେ ମୁଁ ଛୋଟ ଛୁଆ ଥିଲି ନା, ମୁଁ ଜାଣିନଥିଲି ଯେ ମୁଁ ଏହା କ'ଣ କରିଦେଲି। ମୁଁ ଏତେ ବଡ଼ ବୋକା ଥିଲି କି ମୋର ସାଙ୍ଗମାନଙ୍କୁ କହୁଥିଲି ମୁଁ ବିନା ସମ୍ଭୋଗ କରି ମୋର ମୂତ୍ରାଶୟରୁ ଗୋରସ ପରି ଧଳା ଜିନିଷ ବାହାରୁଛି। ତାପରେ ମୁଁ ଏତେ ତଳକୁ ଖସିଗଲି କି ଲୋକମାନେ ମୋ ସହିତ କଥା ହେବା ବନ୍ଦ କରିଦେଲେ। ମୋ ଲୋକଙ୍କୁ ଖରାପ ନଜରରେ ଦେଖିବା ଆରମ୍ଭ କରିଦେଲି। ଆମର କଲେଜ ସାମ୍ନାରେ ଗୋଟିଏ ବାଥରୁମ୍ ଥିଲା, ଆଉ ସେହି ଜାଗାକୁ ଯାଉଥିଲି ମୁଁ ବ୍ରହ୍ମଚର୍ଯ୍ୟ ନଷ୍ଟ କରିବା ପାଇଁ। ଗୋଟିଏ ଦିନ ମୋତେ ବହୁତ ଇଚ୍ଛା ହେଲା ବ୍ରହ୍ମଚର୍ଯ୍ୟ ନଷ୍ଟ କରିବା ପାଇଁ। ଆମର କଲେଜ ସାମ୍ନାରେ ସେଇ ବାଥରୁମ୍କୁ ଗଲି, ଆଉ ଭାବିଲି ଏଠି ତ କେହି ନାହାନ୍ତି। ତାପରେ ମୁଁ ବ୍ରହ୍ମଚର୍ଯ୍ୟ ନାଶ କରିବା ଆରମ୍ଭ କରିଦେଲି। ଆଉ ମୁଁ ବ୍ରହ୍ମଚର୍ଯ୍ୟ ନଷ୍ଟ କରିବା ସମୟରେ ବାଥରୁମ୍ର କବାଟ ବନ୍ଦ କରିନଥିଲି। ତାପରେ ଆମ କଲେଜର ଗୋଟେ ଝିଅ ଏସବୁ ଦେଖିପାଇଲା। ଏହାପରେ ମୋତେ ବହୁତ ଖରାପ ଲାଗିଲା। ସେଇଦିନଠୁ ମୁଁ ପ୍ରତିଜ୍ଞା ନେଲି କି ଆଉ କେବେ ବି ବ୍ରହ୍ମଚର୍ଯ୍ୟ ନଷ୍ଟ କରିବେ ନାହିଁ।